ମାନେ ମୁଁ ଆଗ ଚକା ଜଷ୍ଟ ଫୁଟେ ଦୁଇ ଫୁଟରେ ସେ ହାଣ୍ଡି ସବୁ ଥୁଆ ହେଇଛି, ଟିକେ ବାଁ କରକୁ ରୋଡ଼ରୁ ଘାସ ଉପରେ ଥୁ ସେ ଖାଲି କହିଲାଣି ମୋତେ ଟିକେ ପାଣି ଆଣିକି ଦିଅ, ମୋ ବେକ ପୁରା ଶୁଖିଯାଉଛି। ଏଇଟା ଘଟିଛି ଆକ୍ଚୁଆଲି, ମୁଁ ସେଦିନ ଏତେ ନର୍ମାଲ ନେଇଗଲି, କିନ୍ତୁ ଆଜି ଇପି ଖାଇଲା ଆ ସେ ରାତିରେ ତା ପେଟ ଆଉ ଭଲ ଲାଗିଲା ନା, ଯାହାକି ମାଆକୁ ଶୋଇଲାଣି। କ'ଣ କରିବା, ସେ ଏକଲା ବସିକି ବର୍ଷା ଦେଖୁଛି ଆଉ। ବହୁତ ଏଗୁଡ଼ା ସବୁ ସବୁବେଳେ କ'ଣ ହୁଏ, ଇଏ ସବୁ କରୋନା ବେଳେ ସବୁ କରୁଥିଲି, ଏ ଯେଉଁ ପିଣ୍ଡା ପିଣ୍ଡା ସବୁ ଇଏ ପାଣି ଚାର୍ଜ ବସେଇ ଦିଏ। ବଡ଼ ଭାଇ ବାଡ଼େଇବ ବାବା, ସେଇଥିପାଇଁ ଫ୍ରେଣ୍ଡ ବର୍ତ୍ତମାନ ଏମାନେ ସବୁ ଏଠି ଓ ଆର୍ଟିଷ୍ଟ ସବୁ ଏଠି ତାଙ୍କର ଭକ୍ତି ଗୀତ ଶୁଣିକି ଇଏ ଗୋଟା। गुड मॉर्निंग, वेलकम बैक टू माय चैनल चैनल चैनल। सो वर्तमान आपण मान को स्वागत करी ये लघुचाप बर्षा। ओके सो यहाँ भिड़ी कहीं कैब तो लगे ना, सका उठी आम बरणा फंडा टी ओलाओं मजा मजी सब कम मुझ रईट छटार पूरा सारिदेली, टॉयलेट फॉयलेट जाए पूरा क्लीयर मजा मजी करदे भितर आपर को आर्टिस्ट कविता मैडम ସକାଳୁ ସକାଳୁ ଉଠି ଯାଇଛନ୍ତି, ଆଉ କେମିତି କ'ଣ ଫିଲ୍ ହେଉଛି ଆପଣ କ'ଣ କହିବେ? ଇଆଡ଼ୁ କୁହ, ମୋତେ କୁହନି, ତାଙ୍କୁ କୁହ, ଭଲ ଲାଗୁଛି ଏତେ ଠାକୁରଙ୍କୁ ସେମାନେ ଡାକିଛନ୍ତି, ଟିକେ ତ ପଦେ ଦୁଇ ପଦେ କୁହ, ଭଲ ଲାଗୁଛି। ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? କହିଦିଅ କ'ଣ କହିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେଉଛି ଯେ ମୋତେ ଏତେ ଭଲ ପାଇବା ଦେବାରୁ। ଆଉ କ'ଣ କହିବେ, ଆଉ କ'ଣ କହିବେ? ସେ ଜାଣିପାରୁନାହାନ୍ତି, ମୁଣ୍ଡ ତାଙ୍କର କାମ କରୁନାହିଁ, କାହିଁକି ନା ତାଙ୍କର ସକାଳୁ ମୁଁ ଆଗେ ଯେତେବେଳେ ପଚାରିଲି ଆଉ କାଲି ତ ବୁଧବାର ଥିଲା ଏତେ କିଛି ଠିକ୍ସେ ଖାଇ ହେଲା ନାହିଁ, ଆଉ ଆଜି ସକାଳୁ ସକାଳୁ ଆପଣ କ'ଣ ଖାଇବେ? ଯେହେତୁ ଏକା ସମ୍ମାନ ଦିଆ ହେଉଛି ତ ତାଙ୍କର ଡିମାଣ୍ଡ ଯେଉଁଟା ରହୁଛି ଆକ୍ଚୁଲି କୋଉ ଆର୍ଟିଷ୍ଟଙ୍କର ସେଇଟା ରହୁଛି ତାଙ୍କର ଉପମା। ଉପମା ଖାଇବୁ ବର୍ଷାରେ ମୁଁ କେଉଁଆଡ଼େ ଯିବି ଅଇକା, ମୁଁ କିଛି ଚିନ୍ତା କରିପାରୁନି। କାଲି ରାତି ସାରା ବର୍ଷା, ଦୁପୁର ଦୁପୁର ହେଉଥିଲା, କିନ୍ତୁ ଦୁଇଟା ତିନିଟା ପରେ, ଦୁଇଟା ତିନିଟା ତ ନୁହଁ, ସେଇ ବାରଟା ପରେ ପରେ ତ ପୁରା ଧମାଧାଳିଆ ବର୍ଷା, ଆଉ ପାଣି ପୁରା କୂଳକୁ ଲାଗିଯାଇଛି। ଓକେ ତ ଭୟ ରହୁଛି କାଳେ ଏ ପାଣିରେ ବି ଚିମ୍ର ଫିମ୍ର ନ ଆସନ୍ତୁ, ନହେଲେ ଏ ମାଛ ଛୁଆ ଯେଉଁ ଚଳପଚଳ ହେଉଛନ୍ତି କିଏ କୁଆଡ଼େ ନେଇକି ଯିବେ, କିଛି ଠିକ୍ ଠିକଣା ରହିବ ନାହିଁ। ଆଉ ଉପମା ଏଠିକା ହୋଟେଲରେ ଯେଉଁଠୁ ମୁଁ ଆଣେ ସେ ଉପମା କରେ ନାହିଁ, ସେ ଉପମା କ୍ୟାନସଲ୍ କଲାବେଳେ କହୁଛି ଗୁଲୁଗୁଲା ଖାଇବି, ସେ ଗୁଲୁଗୁଲା ବି ହେଉନାହିଁ। ସେ ଆକ୍ଚୁଆଲି ମୁଁ ଭାବୁଛି ଆମର ଏଇ ଲୋକାଲ୍ ମାର୍କେଟରୁ ଆମ ବିକାଶ ବାବୁଙ୍କ ପାଖରୁ ଟିକେ ଉପମା ସୁଜି ଫୁଜି ନେଇ ଆସିଲେ ତାକୁ ଟିକେ ଝୁରା ଝୁରା ଉପମା ଯଦି କରିଦେଲେ ବି ଖାଇ ହେବ, କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ବର୍ଷାରେ ତ ଆଉ କୁଆଡ଼େ ଯାଇ ହେବ ନାହିଁ। ସେ ଆପଣଙ୍କ ମତାମତ କହିବେ ବର୍ଷାରେ କ'ଣ କେମିତି ଚାଲିଛି, ଆଉ ଯିଏ ଯାହାର ତ ବଡ଼ ବଡ଼ ବିଲ୍ଡିଂ ଘର ଭିତରେ ବାଥରୁମ୍ ଟଏଲେଟ୍ ସବୁ ଥିବ, ଧୁଆଧୁଇ ବ୍ୟବସ୍ଥା ଯାହାର ସବୁ ଥିବେ, ଆଉ ଗାଁ ସାଇଡ଼୍ରୁ ଯେଉଁ ଭାଇ ଭଉଣୀମାନେ ମୋର ଦେଖୁଛନ୍ତି ଖାସ କରିକି, ତ ସିଏ ଏମିତି ବାରି ଘରେ ଓଦା ହେଇକି ସକାଳୁ ପୁରା ଛିଞ୍ଛତର ମଜା ମଜି ଭଲ ମନ୍ଦ ହେଇ ହାଇ ରେଡ଼ି, ସାଗର ଭାଇଙ୍କ ବ୍ଲଗ୍ ଆସିଯିବ 9:30 ଭିତରେ, ଆମ କାମ କେମିତି ସାରିକି ଭାଇଙ୍କ ଭିଡ଼ିଓ ଆମେ ଟିକେ ଦେଖିବୁ। ସୋ ମାନେ ଭଲ ପାଇବା ମାନେ ଏଣିକି ଏମିତି କନେକ୍ସନ୍ ହେଇଗଲାଣି, ବିଶ୍ୱାସ କରନ୍ତୁ। ସକାଳ ସନ୍ଧ୍ୟା ଯେତେବେଳେ ଉଠୁଛି ମୁଁ କେବଳ କମେଣ୍ଟସ୍ ଆପଣମାନଙ୍କର ପଢ଼ୁଛି, ଆପଣମାନେ ଭାବୁଥିବେ ଭାଇଙ୍କ ବ୍ଲଗ୍ କେତେବେଳେ ଆସିବ ଆମେ ଦେଖିବୁ, କିନ୍ତୁ ମୁଁ ଆଜିକାଲି ଏତେ ବ୍ୟସ୍ତରେ ରହିଯାଉଛି ଯେ ମୋ ଭାଇ ଭଉଣୀମାନଙ୍କର ମାନେ କମେଣ୍ଟ କେତେବେଳେ ଆସିବେ ମୁଁ ଆଉ ତାଙ୍କ କମେଣ୍ଟ ସବୁ ପଢ଼ିବି। ଆଉ ଆମର ସସ୍ମିତା ଦେଶ ଯିଏ, ଆରେ ସେଇଟା ମୁଁ କହିଲାବେଳେ କି ଲେଖିଲାବେଳେ ଖାଲି ଭାଇ ଭାଇ କହିଦେଲି, ଭଉଣୀ କହିପାରିଲି ନାହିଁ, ମୋତେ କ୍ଷମା କରିବେ ସସ୍ମିତା ଦେଶ। ଆଉ ମାନେ ଏବେ ନାଁ ବି ନେଇପାରୁନାହିଁ, କାହିଁକି ନାଁ ନେଇପାରୁନାହିଁ, ମାନେ ଧୀରେ ଧୀରେ ଏତେ ଭାଇ ଭଉଣୀମାନେ ମାନେ ଏତେ ଭଲ ପାଇବା ମାନେ ଧୀରେ ଧୀରେ ଦେଲେଣି, ମାନେ ନାଁ ଗଣିଲା ବେଳକୁ ବି ମୋ ମୁଣ୍ଡରେ ପଶୁନାହିଁ। ମୁଁ ଖାତାରେ ଆଣିକି ମୁଁ ଗୋଟେ କାମ କରିବି, ଖାତାରେ ଲେଖିଦେବି, ଖାତାରେ ଲେଖିକି ତାକୁ ରଖିବି, ତାପରେ ଯେକୌଣସି ଗୋଟେ ଭିଡ଼ିଓ ସୁଟ୍ କଲା ଭିତରେ ମୁଁ ନାଁ ଭଡ଼ାବଡ଼ ନାଁ ଧରିନେଲେ ହେବ, ହେଲା। ତ ଆପଣ ମନ ଦୁଃଖ କରିବେ ନାହିଁ, ଭାଇ ଭାଇ କହିଦେଇଥିଲି, ଭଉଣୀ କହିପାରିନଥିଲି, କିନ୍ତୁ ଭାଇମାନଙ୍କଠୁ ବେଶୀ ମୋ ଭଉଣୀ, ହେଲା। ସବୁ ଭାଇମାନଙ୍କର ଭଉଣୀ ଅଧିକା ଗେଲା, ଏଇଟା ମୁଁ ଫିଲ୍ କରିପାରୁଛି। ଆପଣ ଯେଉଁଦିନଠୁ ମୋ ସହିତ କନେକ୍ସନ୍ ହେଲେଣି ବହୁତ ପ୍ରାଉଡ଼୍ ବି ଫିଲ୍ ହେଉଛି, ଖାସ୍ କରିକି ଆମକୁ ଏତେ ଭଲ ପାଇବା ଦେବାକୁ, ଜୀବନରେ ଆମେ କେଉଁଠି କେମିତି କ'ଣ ଥିଲୁ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ସହ କନେକ୍ସନ୍ ହେଲା ପରେ ମାନେ ଏତେ ଖୁସି ଲାଗୁଛି, ଯାହା ହଉ ଏତେ ଭାଇ ଭଉଣୀ ବର୍ତ୍ତମାନ ଆମକୁ ଏତେ ଭଲ ପାଉଛନ୍ତି, ତ ପ୍ରାଉଡ଼୍ ତ ଫିଲ୍ ହେବ, ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ବହୁତ ଲୋକଙ୍କୁ ବି କହୁଛି ଆରେ ୟାର ମାନେ ନିଜର କେହି ହେଲେ କି ନହେଲେ ଓଡ଼ିଶାର ଯେତେ ଭାଇ ଭଉଣୀମାନେ ଏତେ ଭଲ ପାଇବା ଦେଉଛନ୍ତି। ସୋ ବହୁତ କମେଣ୍ଟ ବି କରିଥିଲେ ଭାଇ ତୁମେ ମେଡ଼ିକାଲ ଆସିଥିଲ, ଆମକୁ କହିଥିଲେ ଆମେ ଯାଇଥାନ୍ତୁ ଭାଇ ରାତି, ମାନେ ଗୋଟାଏ ପରେ ହେଇଗଲାଣି, ସେତେବେଳକୁ ମୁଁ ବି ଟେନସନ୍ ଅଛି କେମିତି କେଉଁଠି ଟ୍ରିଟମେଣ୍ଟ ମିଳିବ କି ନ ମିଳିବ ସେ ଇଏରେ ଥିଲି, କିନ୍ତୁ ଆପଣମାନଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ ଆଗରେ ସବୁ ଫିକା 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 ଫିକା। ଓକେ ସୋ ବର୍ତ୍ତମାନ ବୁବୁ ଆମର ଯିଏ କୋ ଆର୍ଟିଷ୍ଟ ଦେଖୁଛି ସେ କ'ଣ କ'ଣ କରୁଛନ୍ତି ମୁଁ ଦେଖୁଛି ସକାଳୁ। ସୋ ଫ୍ରେଣ୍ଡ ବର୍ତ୍ତମାନ ଏମାନେ ସବୁ ଏଠି କୋ ଆର୍ଟିଷ୍ଟ ସବୁ ଏଠି ତାଙ୍କର ଭକ୍ତି ଗୀତ ଶୁଣିକି
ଇଏ ଗୋଟା କୋ ଆର୍ଟିଷ୍ଟ ଏଠି, ଇଏ ଗୋଟା କୋ ଆର୍ଟିଷ୍ଟ ଏଠି ମୋବାଇଲରେ ମାତିଛି, ଆଉ ଏଠି ସବୁଠୁ ବଡ଼ ଆମର ଯିଏ ଫ୍ୟାଣ୍ଟାଷ୍ଟିକ୍ ଟୋକା ବର୍ତ୍ତମାନ ପ୍ୟାଣ୍ଟ ପିନ୍ଧିନାହାନ୍ତି, କିନ୍ତୁ ତଥାପି ମୁଁ ଆଡ଼ଜଷ୍ଟ କରି ଆପଣମାନଙ୍କୁ ଦେଖାଉଛି। ଏଠି ଗୀତ ବାଜୁଛି, କଫି ରାଇଟ୍ କ୍ଲେମ୍ ଆସିଯିବା, ଆମେ ବେଗା ବେଗି ଆମର ରୁମ୍କୁ ପଳେଇବୁ। ତ ଏ କୋ ଆର୍ଟିଷ୍ଟ ବର୍ତ୍ତମାନ ଏଠି ଛିଞ୍ଛତର କରୁଛନ୍ତି, ନାକରୁ ପାଣି ତା ପାଣି ପଛ ପଚ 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 ସେଠି ଗଲାବେଳକୁ ଭକ୍ତି ଗୀତ ତିନିଜଣ ଶୁଣୁଛି, ସିଏ ପେଟେଇକି ରହିଛି, ସିଏ ପେଟେଇ ରହିକି ଆ କରିକି ଅନଉଛି, ନାକରୁ ପାଣି ଭରିଗଲାଣି। ମୁଁ ଇଆଡ଼େ ମୋ ଲୁଙ୍ଗି ଖସି ଯାଇଛି, ଯେ ଦେଖ ମୁଁ ଧରିକି ରହିଛି ମୋ ଲୁଙ୍ଗି, ହଠାତ୍ ଖୋଲିଗଲା ଲୁଙ୍ଗିଟା ସେଠି, ଧରିକି ତାକୁ ବି ରହିଛି। ତ କବିତା ମ୍ୟାଡ଼ାମ ଶୁଣନ୍ତୁ, ମୁଁ ମଜା ମଜି ଫଜା ମଜି ସବୁ ସାରିଦେଇଛି, ଦେଖିବା ଗୋଟା କ'ଣ ହଠାତ୍ ମାନେ ଭୋକ ଆଗକୁ ଜୋରେ, ବର୍ତ୍ତମାନ 8 ବାଜିବାକୁ ଆଉ 10-15 ମିନିଟ୍ ବାକି ଅଛି, ହଠାତ୍ କବିତା ମ୍ୟାଡ଼ାମ ପାଇଁ କିଛି ନା କିଛି ଗୋଟେ ଖାଇବା ବ୍ୟବସ୍ଥା କରିବାକୁ ଅଛି, ଆଉ ଢିଲା ଦେବାର ନାହିଁ, ଆଉ ସବୁ କିଛି ଯାହା ସବୁ ଆପଣଙ୍କ ଦେନ୍ ଅଛି। ସେ ଚାଲନ୍ତୁ ଫ୍ରେଣ୍ଡ ଆଗକୁ କ'ଣ କାର୍ଯ୍ୟକ୍ରମ ହେଉଛି ଏ ବର୍ଷା ପାଣିରେ ଦେଖାଯାଉ, କେହି ଥର ଆମ ଚାପୁର ଚାପୁର ହେଇକି ଏପଟ ସେପଟ ହେଉଛୁ। ସୋ ଏଗୁଡ଼ା ତ ଯେଉଁଭଳିଆ ସିଚୁଏସନ୍, ଆଉ ବାହାରକୁ ବାହାରି ହେବ ନାହିଁ, ଏଇ ଘର ଭିତରେ ଯାହା କିଛି କ'ଣ ହେଲା, କ'ଣ କ'ଣ ହେଲା, କ'ଣ କରୁଛନ୍ତି ଛୋଟ ପୁଅ, ତୁ ଲଗେଇବୁନୁ ଆକୁ, କ'ଣ କରିପାରିବୁନି, ମୋ ପୁଅଟା କ'ଣ ଏଡ଼ ବଡ଼ଟା ହେଇଗଲା, ତୁ କରିପାରିବୁନି, ଗଞ୍ଜି ଖୋଲି, ଗଞ୍ଜି ଖୋଲି, ତାକୁ ମାଲ ସରି, ତାକୁ କର କର, ତାକୁ ଇଚ୍ଛା ହେଉଛି ଟିକେ, ତାକୁ ଥଣ୍ଡା ଧରୁଛି, ତାକୁ କରିବୁନି, ଛୁଆଟା ତୋର ନା ଆଉ କ'ଣ ଆଣିଥିଲୁ, ଖୋଲ ପ୍ୟାଣ୍ଟ ଥାଉ ବାପା, ହଁ ଏଇ ବୋପା ବଢ଼ିଆ ବଢ଼ିଆ ଆଉ, ଦେ ମାମା ଖୋଳ, ସୋ ଗୋଡ଼ ନବା, ଗୋଡ଼ ନବା, ତାକୁ ତାକୁ ପୁଅକୁ ମାଲିସ କରୁ ସରୁକିରେ, ମାଲିସ କର, ତୁ ପଛକୁ ଘୁଞ୍ଚୁଲୁ, ମାଲିସ କରୁଛି। ତୋ ଫ୍ରେଣ୍ଡ ବୋବୁ ବର୍ତ୍ତମାନ କଅଁଳା ଛୁଆ ହେଇଛି, 2-3 ବର୍ଷର, ଏଇ ଯେଉଁ 2-3 ବର୍ଷ କହୁଛି, ବର୍ଷେ 1.5 ବର୍ଷର, ଓ କେମିତି ଲାଗୁଛି, ଆଉ ତୋ ମା କାହିଁ କାଟୁଥିଲା ତୋତେ ଇଏ କଲାବେଳକୁ, ତୋତେ ଯେଉଁ ମୁଣ୍ଡ ମୁଣ୍ଡ ଘସି ଦେଉଥିଲା, ଭୁଲି ଯାଉଛୁ ବୋଧେ ସେସବୁ, ତା ମୁଣ୍ଡ ଫୁଣ୍ଡ ତା ମୁହଁ ଫୁଣ୍ଡ ଯେମିତି ମାରୁଥିଲୁ ତାର ସେମିତି ମାରି ଘସି ଦେଉଛି, ତାକୁ ଥଣ୍ଡା ଫଣ୍ଡା ଜର ଫର ହେଉଛି ନା, ଚାଲ ଦେଖିବା ଆପଣଙ୍କ ଆଶୀର୍ବାଦରୁ। ଏଇ ସେ ଯେଉଁ ପୋଟଳ ଭଜା କରୁଛ, ତା ଦେହରେ ସେ ଚଣା ପକେଇବ, ଭଲ ଲାଗିବ ତମକୁ, ହଁ କାହିଁକି ଲୋ, ହଁ ଚଣା ଖାଇବୁନି, ଚଣାଟା ଭାଜିଲୁ ମୋତେ ଭାତ ବି ଖାଇବାକୁ ଦେଲେ ପଡ଼ୁ। ସୋ ଫ୍ରେଣ୍ଡ ବର୍ତ୍ତମାନ ଆଜି ଯାହା ଚାଲିଛି, କବିତା ମ୍ୟାଡ଼ାମ ଯେହେତୁ ଫିଲ୍ଡ ଉପରକୁ ଆସିଲେଣି ଭାରି, ତ ଭଲ ବି ଟିକେ ଲାଗିଲା। ତ ଆଜି ତାଙ୍କର ଟିକେ ଇଚ୍ଛା ହେଉଛି, ତାକୁ ଯେଉଁ ପିପିତ୍ରିଆ ପାଟି ଲାଗୁଥିଲା, ଡାଲି ଫାଲି କିଛି କରନା, ନହେଲେ ସେଗୁଡ଼ା ପେଟକୁ ଧରିବ, ହେଲା ବୁଢ଼ା ବାଗରେ ଭାତ ରେଡ଼ି ରେଡ଼ି ରେଡ଼ି। ଏଇ ଆମର କୋଉ ଆକ୍ଟର ଏପଟେ ବୁଲୁଛନ୍ତି, ଗଞ୍ଜିଗୋଟା ପିନ୍ଧ, ଗଞ୍ଜିଗୋଟା ପିନ୍ଧ, ଏମିତି ଖୋଲା ବଡ଼ି ଦେଖା ନା ତୁ, ଆଉ ତ ବର୍ତ୍ତମାନ ମାନେ ଟିକେ ଇଚ୍ଛା ହେଉଛି ଟିକେ ତଥଲ ଖାଇବାକୁ, ପାଟିଟା ପୁରା ପିଛି ଯାଇଗଲାଣି, ହଁ ଇଚ୍ଛି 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 ହଉ ଲୋ ହଉ କା। ତ ବର୍ତ୍ତମାନ ଫ୍ରେଣ୍ଡ ପୋଟଳ ଭଜା ଏଠି ଚାଲିଛି, ଆଉ ଯେହେତୁ କବିତା ବି ଏଠି ବସିଛନ୍ତି, ତାଙ୍କର ରୋଷେଇ ପତ୍ର ଆଜି ଫିଲ୍ଡ ଉପରକୁ ଆସିଯାଇଛନ୍ତି, ମାର୍କେଟ ଉପରକୁ ଆଉ କ'ଣ କହିବାକୁ ଚାହୁଁଛନ୍ତି, ଟିକେ ଭାତ ଦାନା ଟିକେ ପଡ଼ିବ, ତାପରେ ଯାହା ହେବ ନା ନାହିଁ, ହଁ କେଉଁଦିନ ଖାଉନୁ ଭାତ, ତା ଅପରଦିନ ଖାଇଥିଲୁ ଯାହା, ଆଉ ସେଗୁଡ଼ା ସୁଟ୍ ହେଲା ନାହିଁ ନା, ନାହିଁ ଚୁଡ଼ା ଫୁଡ଼ା ଖାଇକି ଦିନ ସାରା ରହିବ, ଚାଲ ଚାଲ ବଡ଼ ବଡ଼ ଭଲ ଭଲ ଭାଲୁ ଦାନ ବୁବୁ, କୁଆଡ଼େ ଗଲା ବୁବୁ, ତୁ ପଖାଳ ଭାତ ଖାଇଲୁ, ହେ ପଖାଳ ଖାଇଲୁ, ହେ କାହିଁକି ଲୋ ଖୋଇଦେବି ତୋତେ, ନା ମୁଁ ଖୋଇଦେବି କହୁ, କାହିଁକି ଲୋ ଖୋଇଦେବି କହ। ସୋ ଫ୍ରେଣ୍ଡ ଦେଖନ୍ତୁ, ଆଜି କେବଳ ଆମର ଇଏ ପୋଟଳ ଟିକେ ବେଶୀ ମସଲା ବେଶ ପଡ଼ି ନାହିଁ, ଭଜା ହେଇଛି, ଆଉ ଅଦା ରସୁଣ କେବଳ ଦିଆହେଇଛି, ବେଶୀ ରାଗ ବି ହେଇନି। ସୋ ମୁଁ ଆଉ ଡାଲି କରିବା ମନା କଲି, ମୁଁ କହିଲି ତମେ ଯାହା ଖାଇବ ମୁଁ ସେଇଆ ଖାଇବି, ତ କେବଳ କଷା ହେଇଛି, ପଖାଳ ତୁ ଖାଉନୁ, ଭଲ ହୁଅନ୍ତା ଟିକେ, ପେଟଟା ଟିକେ ଥଣ୍ଡା ରୁହନ୍ତା, ଦେଖା ଆମେ ଖୋଇଦେବି ତୁ, ଆଉ ତୁ ଖାଇପାରିବୁନୁ, ତୁ ହାତ ଉଠେଇ ପାରୁନଥାଉ, ଖାଉଛୁ ଖାଉଛୁ, ତ ଏମିତି କୁଁ କୁଁ କାହିଁ କହି ହେଉଛୁ, ଭଲରେ କହୁନୁ, ହଁ ମୁଁ ଖାଇବି, ଆମେ କହିବି। ସୋ ଚାଲ ଫ୍ରେଣ୍ଡ, ଆଜି କବିତା ତାଙ୍କର ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ ରାସ କଲେ, ଏତେ ଦିନ ପରେ କରିକାରି ସେ ତାଙ୍କର ଖାଉଛନ୍ତି। ଆଉ ବର୍ତ୍ତମାନ ଆଉ ଗୋଟେ ଘଟଣା ହେଉଛି, ମୁଁ ହାତ ଫାତ ଧୋଇକି ବି ରଖିଛି, କିନ୍ତୁ ମୁଁ ପ୍ରାୟ ଏକା ହାତରେ ଖାଉନାହିଁ, କାହିଁକିନା ଏ ଯେଉଁ ବର୍ଷା ଦିନିଆ ଯୁଆଡ଼େ ଆମେ ଚାଲାବୁଲା କରୁଛୁ, ହାତଟା ଯେମିତି ଥିଲା ଯେଉଁଠି ଇଏ ପଲଙ୍ଗ ବି ହଉ, ହାତ ଧୋଇ ଆସିଲେ ପଲଙ୍ଗ ଉପରେ। ସୋ ମୁଁ ଦେଖିଥିବା ମୋତେ ପ୍ରାୟ ମୁଁ ସେ ଯେଉଁ ଚଣା ମସଲା କରିକି ବି ଖାଉଛି, ମୁଁ ପ୍ରାୟ ଏବେ ଚାମିଚରେ ଖାଇଦେଉଛି ପ୍ରାୟ ଖା। ସୋ ଫ୍ରେଣ୍ଡ ଗୁଡ଼୍ ଇଭିନିଂ, ଗୁଡ଼୍ ଇଭିନିଂ। ସୋ ଫ୍ରେଣ୍ଡ ବର୍ତ୍ତମାନ କବିତା ତାଙ୍କର ଏଠି ଶୋଇଛନ୍ତି ବର୍ତ୍ତମାନ, ହେଲା ଆଉ ସନ୍ଧ୍ୟା ସମୟ, ହେଇ ରୁଦି ଉଠୁନ, ହଁ ଉଠ, ଆଉ କ'ଣ କହୁଛ, କ'ଣ କହୁଛ, ଆଉ ଉଠୁନ,
ସନ୍ଧ୍ୟା ପଡ଼ିଲାଣି ମୁଁ ଯିବି, ମୋର ଟିକେ କାମ ଅଛି। ସାମ୍ପୁ ଆଣିବି, ଧୋଇବ ଗାଡ଼ି କ'ଣ ଲୋରିଏଲ୍, ରେଡ୍ କଲର୍ ଲୋରିଏଲ୍। କବିତା ମ୍ୟାଡ଼ାମଙ୍କ ବର୍ତ୍ତମାନ ରେଡ୍ କଲର୍ ଲୋରିଏଲ୍ ଦରକାର। ଆଉ ଚାଲ, ମୁଁ ହେଲମେଟ୍ କେଉଁଠି ଅଛି ସେଖାଣ୍ଡ, ଚାଲ ମୁଁ ଟିକେ ମାର୍କେଟ୍ ଆଡ଼େ ଯିବି। ଆଉ ଆଉ ଗୋଟେ ଘଟଣା, ସେ ଘଟଣାଟି ହେଉଛି କ'ଣ ଆକ୍ଚୁଆଲି ମୁଁ କହୁଛି ହେଲା, ଗୋଟେ ମାର୍କେଟ୍ ଆଡ଼େ କାମ ଅଛି ମୋର, କାମ ସାରିକି ମୁଁ ଆପଣଙ୍କୁ ଗୋଟେ ବିଷୟ କହୁଛି ହେଲା। ସେ ବିଷୟ ନେଇକି ଆମର ଯେଉଁଠି ମୁଁ ମଙ୍ଗଳା ମନ୍ଦିରରେ ପୂଜା କରେ, ତ ସେଠି ଯିଏ ହନୁମାନଙ୍କ କାଳିସୀ, ତାଙ୍କୁ ଆଜି ଆଣିବି ଟିକେ ଆକୁ ଝଡ଼ାଝଡ଼ି କରିବା ପାଇଁ। ସେ ଝଡ଼ାଝଡ଼ି କାହିଁ କରିବେ ସେ ବିଷୟ ବି ମୁଁ ଆଜି କହିବି ହେଲା। ତ ରିଜନ୍ କିଛି ଅଛି, ତ ତାଙ୍କୁ ଘରକୁ ଆଜି ମୁଁ ଡକେଇବି, ସେ ଆସିକି ଆକୁ ଟିକେ ଝଡ଼ାଝଡ଼ି କରିକି ଗଲେ ଭଲ ହେବ। କାହିଁକିନା ସେମିତି ଜିନିଷ ଟିକେ ଯେଉଁଦିନ ଆର ପେଟ ଫେଟ ଟିକେ ଆରମ୍ଭ ହେଲା, ସେମିତି ଜିନିଷ କିଛି ଗୋଟେ ଘଟିଯାଇଥିଲା, ତ ସେ ଜିନିଷଟା କ'ଣ ମୁଁ ଆପଣଙ୍କୁ ଜଣେଇବି। ସେ ଝଡ଼ାଝଡ଼ି କରି ତ ଫ୍ରେଣ୍ଡ ଅବିକା ଆଉ ଭଲ ଲାଗୁନି, ଉଠିଲି ଉଠିକି ଏଇନା ସବୁ ପଡ଼ିଛି, ଘର ଗୁଡ଼ା ସବୁ ଛେଞ୍ଚତରେ ପଡ଼ିଛି, ସଜାଡ଼ି ହେଉନି ନା, ମାଜି ମୁଜି ପାରୁନି, ପାସନ ପାସନ ପଡ଼ିଛି, ତ ଟିକେ ଆଖି ଲାଗିଯାଉଛି ହେଲେ ପେଟଟା ଟିକେ ବିନ୍ଧାଟା ସେଇଭଳିଆ ରହୁଛି, ଭଲ ଲାଗୁନାହିଁ ଜମା ମୋତେ। ମୁଁ ଯାଉଛି ଆଗେ ଘର ଗୁଡ଼ା ସଜାଡ଼ ଦିଏ, ମୁଣ୍ଡରେ ତେଲ ପକାଇଥିଲି ସଫା କରିବି ବୋଲିକି ଆଉ ସଫା କଲେନି, କାହିଁକିନା ଗାଧୋଉ ନାହିଁ ମୁଁ, ଜ୍ୱର ଭିତରେ ରହୁଛି, ତ କାଲି ମୁଁ ଟିକେ ଫାଇନାଲି ମୁଣ୍ଡଟାକୁ ଟିକେ ସଫା କରିବି, ମୁଁ ସାମ୍ପୁ ମୋ ପାଇଁ ଆଣିଥବ। ତ ଫ୍ରେଣ୍ଡ ଏଇଠି ମୋର ଓଳାଓଳି ସବୁ ସରିଗଲା, ତ ମୋର ମୁଣ୍ଡ ଆଉ କୁଣ୍ଡେଇ ହେଲାନି, ମୁଣ୍ଡ କୁଣ୍ଡେଇଲା ବେଳେ ହାତ ଗୁଡ଼ା ଦରଦ ହେଉଛି କୁଣ୍ଡେଇ ହେଉ। ଆଉ ଇଏ ଏଠି ଗୋଟେ ପିଲାରେ କେଁ କେଁ ଖାଲି ହେଉଛି, ସାଇଲ୍ର ଆର ବାଡ଼ିଆବାଡ଼ି ହେଉଛନ୍ତି, ମୁଁ ଖାଲି ପାଟି କଲି କାହିଁ ଏମିତି ହେଉଛୁ, ଏତିକି କଥା କଲା ସେ କାନ୍ଦୁଛି, ସେ କାନ୍ଦୁଥାଉ ମୁଁ ଆଉ କିଛି କରିପାରିବିନି, କାରଣ ମୋତେ ଭଲ ଲାଗୁନି, ମୁଁ ତାକୁ ବୁଝେଇବି କେତେ, ବୁଝେଇଲା ବେଳକୁ ସେ ଆହୁରି କାନ୍ଦୁଛି, ବାପା ଥିଲେ ସେ ସବୁ ଠିକ୍ଠାକ୍ ହେଇଯିବ, ସେ ଖାଲି ଆସନ୍ତୁ ତା କଥାଟା ବୁଝିବେ, ମୁଁ ଆଉ କିଛି କହିବିନି ତାକୁ। ତ ଯାଉଛି ମୁଁ ଟିକେ ଫୋନ୍ଟା ଗୋଟେ ଚାର୍ଜ ବସେଇ ଦିଏ, ବଡ଼ ଭାଇ ବାଡ଼େଇବ ବାବା, ତ ଏମିତି କାହିଁ ହେଉଛି, ତୁ ଛାଡ଼ିଦେବି ହଉ ବାବା ଆସିଲେ କହିଦେବା। ହଉ ଚାଲନ୍ତୁ ଫ୍ରେଣ୍ଡ ଚାର୍ଜ ବସେଇ ଦେଇକିନା ଆସେ, ଫୋନ୍ରେ ମୋବାଇଲ୍ରେ ଚାର୍ଜ ନାହିଁ, ତ ମୁଁ ଟିକେ ଏଠି ଶୋଇବି, କାହିଁକିନା ମୁଁ ମୋତେ ଭଲ ଲାଗୁନି, ବସିବି କେତେ, ତ ଏପଟେ ଖାଲି ମଣ୍ଟା ବିନ୍ଧା ହେଉଛି ବୋଲି ଟିକେ ଗଡ଼େଇ ଗଡ଼େଇ ହେଉଛି, ସେ ଖାଲି କହୁଛନ୍ତି କାହିଁ ଶୋଇପଡ଼ୁଛୁ, କାହିଁ ଶୋଇପଡ଼ୁ, ଦେହଟା ଯଦି ଭଲ ଥିବ ଏପଟ ସେପଟ ହେବାକୁ ତୁମେ ଭଲ ଲାଗୁଥିବ, ଦେହଟା ଯଦି ଖରାପ ହେଇଯିବ ନା, ବସିବାକୁ କେଉଁଠି ଇଚ୍ଛା ହେବ ନା, କେଉଁଠି ଠିଆ ହେବାକୁ ଇଚ୍ଛା ହେବନି, ଖାଲି ଟିକେ ଶୋଇପଡ଼ିବାକୁ ଇଚ୍ଛା ହେବ ମଣିଷ, କେଉଁଠି ସାଥିରେ ଶୋଇପଡ଼ନ୍ତା, ତ ଶୋଇଲା ବେଳକୁ ଏ ପିଲାଟା ଖାଲି କେଁ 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 ହେଉଛି, ଶୋଇ ହେଉନି, ତ ପଳେଇଲେ ଆଉ ଛାଡ଼ ସେଥିରେ ଗୁରୁବାର ହେଇଯିବ ବୋଲିକି ସିଏ ଆସିଲେ ପଳେଇଗଲେ, ଗୁରୁବାର ସକାଶେ ଆସିଲେ ନାହିଁ, ଆଉ କବିତା ସାମ୍ନା ଉତ୍ତର ଟିକେ ଧଡ଼ି ଦେଇଥାନ୍ତି, ଶୋଇଥାଉ ସେ ଶୋଇଥାଉ ବୁଝିଲ, ଗୁରୁବାର ପାଇଁ ସେ କହିଲେ ଝଡ଼େଇବେ ନାହିଁ ହେଲା, ତ ସିଏ ମାନେ କହିଲେ କାଲି ସକାଳେ ଯଦି ମୁଁ ଆସିବି ଝାଡ଼ି ଦେଇକି ଯିବି ହେଲା, କ'ଣ କହୁଛ, ତ ଟିକେ ଇଚ୍ଛା ଥିଲା ଅବଶ୍ୟ କବିତା ଟିକେ ଭଲ ଲାଗୁଛି, ତ ଇଚ୍ଛା ଟିକେ ଥିଲା ଝଡ଼େଇ ଦେବା ପାଇଁ। ଆକ୍ଚୁଆଲି କେସ୍ କ'ଣ ହେଇଛି ମୋ କଥାକୁ ଟିକେ ଭଲରେ ଶୁଣିବେ ହଁ, ଆମେ କେଉଁ ଦିନ କଟକ ଯାଇଥିଲୁ, କ'ଣ କରିବାକୁ ଯାଇଥିଲୁ, ପାର୍କ ହଁ, ବୁବୁକୁ ଆପଣ ଯେଉଁ ବ୍ଲଗ୍ କିଛି ପଛ ବ୍ଲଗ୍ରେ ଦେଖିଦେବେ, ବୁବୁକୁ ବୁଲିବାକୁ ନେଇଯାଇଥିଲି ପାର୍କ, ଯେଉଁଦିନ ଆମର ମାନେ ସାତ ଆଠଟା ଆଇଟମ୍ ସେଦିନ ଖାଇଥିଲେ ବୁଲି ବୁଲିକା ହେଲା। ସୋ ଆକ୍ଚୁଆଲି ସେ ଦିନ ହେଇଥିଲା କ'ଣ, ମୁଁ କାହିଁ ଆଜି ଝାଡ଼ିଆକୁ ଡାକିଲି, ମାନେ ମୁଣ୍ଡ ଭାରି ଭାରି ରହୁଛି, ପେଟ ବି ସେମିତି ଟିକେ ରହୁଛି, ଭୋକ ଲାଗୁଛି କିନ୍ତୁ ପେଟ ଟିକେ ସେମିତି ରହୁଛି। ସେ ଆକ୍ଚୁଆଲି ଘଟଣା ଆକ୍ଚୁଆଲି କ'ଣ ହେଇଥିଲା ନା, ବୁବୁ ଚପଲ ଲଗେଇଥିଲା, ବୁବୁ ଚପଲ ଲଗେଇଲା ଭିତରେ ବୁବୁ ଶୋଇପଡ଼ିଛି, ଯଦି ବୁବୁ ଶୋଇପଡ଼ିଛି କିନ୍ତୁ ତା ଆଗରେ ଶୋଇଛି, ଗାଡ଼ି ଆଗରେ ବୁବୁ ଯେମିତି ଶୁଏ ବୁବୁ ସେମିତି ଶୋଇଛି, କିନ୍ତୁ ଧୀରେ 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 ତା ଚପଲ ଖସି ଖସି ଯାଉଛି। ତ ଆମେ ଯେତେବେଳେ ବ୍ରିଜ୍ ଟପି ଆଇଛୁ, ଆ ଚପଲ ଗୋଟା ଏଭଳିଆ ପୋଜିସନ୍ରେ ଖସିକି ମାନେ ମୋ ଗୋଡ଼ ଧୀରେ ଲାଷ୍ଟକୁ ରହିଗଲାଣି, ଆଉ ମୁଁ ଏମିତିଆ ଜାଗାରେ ଗାଡ଼ି ରୋକିଲି, ମାନେ ସେତେବେଳେ ଟାଇମ୍ ହେବ ସବୁ ବେଶୀ ନୁହଁ, ରାତି ନଅଟା ସାଢ଼େ ନଅଟା ଟାଇମ୍ ହେବ, କିନ୍ତୁ ମୁଁ ଏମିତିଆ ଜାଗାରେ ଗୋଟେ ଗାଡ଼ି, ମୋର ବି ନିଘା ନାହିଁ, ମୁଁ ଗୋଟା ଏମିତିଆ ଜାଗାରେ ଗାଡ଼ି ରଖିଦେଇ ଦେଲି, ମାନେ ଆମ ସାମ୍ନାରେ, ମାନେ ମୁଁ ଯେଉଁଠି ଗାଡ଼ି ରଖିବି ମାନେ ତାରି ଆଗରେ ହେଲା, ମୁଁ ଏଇଟା କହିନଥିଲି, ତାରି ଆଗରେ ସବୁ ମୂର୍ତ୍ତିକା ଯେଉଁ କେତେ ସାତ ଦିନ ନା ଛଅ ଦିନ ଯେଉଁ ହାଣ୍ଡି ଦିଅନ୍ତି ଆସିକି ହେଲା, ତ ସେସବୁ ରୋଡ଼ ଉପରେ ଥୁଆ ହେଇଥିଲା, ମୋର ଆଉ ନିଘା ନାହିଁ, କିନ୍ତୁ ସେଠି କବିତାର ନିଘା ପଡ଼ିଗଲା। କବିତା କହିଲା କହିଲା ଏଠି ତମେ ହଠାତିଆ ଗାଡ଼ି ରଖିଦେଲ, ମାନେ ମୁଁ ଆଗ ଚକା ଜଷ୍ଟ ଫୁଟେ ଦୁଇ ଫୁଟରେ ସେ ହାଣ୍ଡି ସବୁ ଥୁଆ ହେଇଛି, ଟିକେ ବାଁ କରକୁ ରୋଡ଼ରୁ ଘାସ ଉପରେ ଥୁଆ ହେଇଛି, ସୋ ମୁଁ ସେ ଜିନିଷଟାକୁ ଆଉ ଏତେ ମାର୍କ କରିପାରିଲି ନାହିଁ, କିନ୍ତୁ କବିତା ମାର୍କ ତାକୁ କହିଲା କହିଲା ଏଠି ତମେ ଗାଡ଼ି ରଖିଦେଲ, ଆଉ ଟିକେ ଆଗକୁ ରଖିଦେଇଥିଲେ କ'ଣ ହେଇଥିଲା, ମୁଁ କହିଲା ଚପଲ ଖସି ପଡ଼ିବ ବୋଲି ମୁଁ ରଖିଦେଲି, ମୁଁ କ'ଣ ସେ ଜିନିଷ ଦେଖିଛି। ଫ୍ରେଣ୍ଡ ସେଇ ଗୋଟାକ ଆମର ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିଲା, ଆଉ କିଛି ଆଗକୁ ଆସିକି ମୁଁ ଗୋଟେ ଦୋକାନରେ ଛିଡ଼ା ହେଲି ହଁ, ମୁଁ ଗୋଟେ ଦୋକାନ ଛିଡ଼ା ହେଲି, ଟିକେ ପାନ ଟିକେ ମୁଁ ବେଳେବେଳେ ଟିକେ ଟିକେ ଚୋବେଇ ଦିଏ, ମୁଁ ଗୋଟେ ଦୋକାନରେ ପାନ ଟିକେ କିଣିବାକୁ ଛିଡ଼ା ହେଲି, ମାନେ ପାନ ଜଷ୍ଟ ଦଶ ମିନିଟ୍ ଭିତରେ ସେ ମୋତେ ଭାଙ୍ଗିକି ଦେଲା ଭିତରେ, କବିତା ଯେଉଁ ଗାଡ଼ି ପାଖରେ ଛିଡ଼ା ହେଇଥିଲା
ସେ ଖାଲି କହିଲାଣି ମୋତେ ଟିକେ ପାଣି ଆଣିକି ଦିଅ ମୋ ବେକ ଫେକ ଶୁଖି ଯାଉଛି। ଏଇଟା ଘଟିଛି ଆକ୍ଚୁଆଲି, ମୁଁ ସେଦିନ ଏତେ ନର୍ମାଲ ନେଇଗଲି କିନ୍ତୁ ଆଜି କହୁଛି। ତ ସିଏ ପାଣି ତାକୁ ପିଇଲି, ପାଣି ପିଇଲା ପରେ ସେ ଘରକୁ ଆସିଲା। ଯେଉଁ ଘରକୁ ଆସିଲା ଆକ୍ଚୁଆଲି ସେଇଦିନ ରାତିରେ ହିଁ ତା ପେଟ ଟିକେ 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 କାଟିବା ଆରମ୍ଭ ହେଲା, କାଟିବା ଆରମ୍ଭ ହେଲା। ସକାଳକୁ ଠିକ୍ଠାକ୍ ହେଇଗଲା, ସେ ତଥାପି ଦିନସାରା ଟିକେ ଟିକେ ଖାଇ ଖୁଇକି ତାର ଆରମ୍ଭ ହେଲା। ସନ୍ଧ୍ୟାବେଳେ କ'ଣ ହେଲା ନା, ପୁଅ ଇପି ତାର ଖାଇବ, ତା ମାମା ତାକୁ ଇପି କରିକି ଦେଲା, ସିଏ ବି ସେ ଇପିକି ଖାଇଲା। ଆଉ ସେତିକି ତ ସେ ଯେଉଁ ଇପି ଖାଇଲା ଆ ସେ ରାତିରେ ତା ପେଟ ଆଉ ଭଲ ଲାଗିଲା ନାହିଁ, ଯାହାକି ଦିନସାରା ଯେଉଁ ଦିନସାରା ଗୋଡ଼େଇଲା। ମୁଁ ଇଞ୍ଜେକ୍ସନ୍ ଦେଲି, ଇଞ୍ଜେକ୍ସନ୍ ଦେଲା ପରେ ପୁଣି ମେଡ଼ିକାଲ ନେଲି, ମେଡ଼ିକାଲ ନେଇକି ପୁଣି ସିଟି ହସ୍ପିଟାଲକୁ ଗଲି, ବଡ଼ ମେଡ଼ିକାଲ, ସେଠୁ ଆସିଲା ପରେ ସବୁ ଠିକ୍ଠାକ୍ ହେଲେ। ବର୍ତ୍ତମାନ ଯେଉଁ ମୋର ଖିଆଲ ପଡ଼ିଲା ସେ କଥା, ମୁଁ ଭାବିଲି ହନୁମାନ କାଳେ ସିଂ ଡକେଇଥିଲେ ଟିକେ ଝାଡ଼ିଦେବେ, ସେ ହଁ ହାଁ କଲେ, କିନ୍ତୁ ବର୍ତ୍ତମାନ ଯାଉଥିଲେ ମୁଁ ତାଙ୍କୁ ରୋକିବାକୁ ଚେଷ୍ଟା କଲି। କହିଲେ ଆଜି ଗୁରୁବାର ପୁଅ ଝାଡ଼ିଲେ କିଛି କାମ ଦେବ ନାହିଁ, ମୁଁ କାଲି ସକାଳେ ଆସିଲେ ଝଡ଼େଇବି। କିନ୍ତୁ ମୁଁ ଭାବୁଛି ଫାଇନାଲି ଆଙ୍କୁ ଝଡ଼େଇଲା ପରେ ସୋ ଫ୍ରେଣ୍ଡ ଏଇ ହେଉଛି ରିଜନଟା, ମେନ୍ ହେଉଛି ଏଇ ହେଉଛି ରିଜନଟା ହେଲା। ମୁଁ ବି ଯେତେ ଭାବୁଛି ଖାଇବା ପିଇବାରେ, ଖାଇବା ପିଇବାରେ ପେଟ ଯଦି ଫୁଲ୍ ରହିବ କେବେ ଗ୍ୟାସ୍ ଧରିବ ନାହିଁ, କିଛି ହେବ ନାହିଁ, କିନ୍ତୁ ଖାଲି ପେଟରେ ରହିଲେ ଗ୍ୟାସ୍ ହେବ ହେଲା। ଆଉ ବର୍ତ୍ତମାନ ଆଉ ଦେହ ଭଲ ଲାଗୁଛି, ତଥାପି ମୁଁ ଆଗକୁ ପଚାରୁଛି, କହୁଛି ଦେହ ଦୁର୍ବଳ ଲାଗୁଛି, ମୁଣ୍ଡ ମୋର ଭାରି ଭାରି ଲାଗୁଛି, ଜମା ମାନେ ଯେମିତି ଗୋଟେ ଫ୍ରି ହେଇକି ସିଏ ରୁହେ ସବୁବେଳେ, ସେମିତି ଫ୍ରି ହେଇକି ରହୁନାହିଁ ଯେମିତି ଫ୍ରି ହେଇ ରହୁଥିଲା। ଇଞ୍ଜେକ୍ସନ୍ ଦିଆହେଲା, ସାଲିଆନ୍ ଦିଆହେଲା, ସାଦା ଖାଉଛି, ତଥାପି ପେଟ କମୁନାହିଁ, ପେଟ ଗୁଡ଼ୁଗୁଡ଼ ଗୁଡ଼ୁଗୁଡ଼ ହେଇ ରହୁଛି, ପେଟ ଆଉ ମୁଣ୍ଡ ମାନେ ଭାରି ଭାରି ଲାଗୁଛି। ସୋ ଫାଇନାଲି ମୁଁ ଦୁଇଟା କାମ କରିବି, ଆକୁ ଝଡ଼େଇବି, ଝଡ଼େଇକି ତାଙ୍କ ମାଆଙ୍କୁ ଯେଉଁଠି ନେଇକି ଯାଇଥିଲି ସାଲେପୁର ବାଘା ପାଖାପାଖି ଯାଇଥିଲି ସେଇଠିକି ଯିବି, ଆଉ ତାଙ୍କ ପାଖରୁ ସେ ହଳଦିଆ କାର ଝଡ଼ା ଔଷଧ ମୁଁ ନେଇକି ଆସିବି। ସେ ଝାଡ଼ୁଛନ୍ତି ପ୍ଲସ୍ ଔଷଧ ବି ଦେଇଦେଉଛନ୍ତି, ସେଠିକି ଯିବି, ଔଷଧ ନେଇକି ମୁଁ ଆସିବି। ଏଇ ଦୁଇଟା କାମ କଲେ ଆ ରିଜଲ୍ଟଟା ଟିକେ ଠିକ୍ ମିଳିବ। ସୋ ବର୍ତ୍ତମାନ ଫ୍ରେଣ୍ଡ ଏମିତିଆ ଘଟଣା ରହୁଛି, ସାଇଲେ ଆମ କଥା ଶୁଣିକି ଡରିଗଲାଣି, ବୋବୁ ବି ଡରିଗଲାଣି, କିନ୍ତୁ ସତ ଘଟଣା ଏଇ ଗୋଟାକ ହେଉଛି। ମୁଁ ଲୁଚେଇକି ରଖୁଥିଲି ଏ କଥା, ହଁ କ'ଣ ସେଠି ଆମେ ଛିଡ଼ା ହେଲୁ, ଜଷ୍ଟ ଚପଲଟା ସେ ବାହାର କରିକି ପୁରେଇକି ସେଇ ବିଷୟରେ ଆମେ ଆଲୋଚନା ସେଠି ହେଇଗଲୁ, ତାପରେ ପଳେଇଲୁ କିନ୍ତୁ ଜଷ୍ଟ 10 ମିନିଟ୍ ପରେ ତା ପ୍ରଭାବଟା ଟିକେ ଦେଖେଇଲା। ଯଦି ବି ପ୍ରଭାବ ପଡ଼ିଥିଲା ଆକୁ ମଙ୍ଗଳଙ୍କ ପାଖକୁ ନେଇଯିବି, ନହେଲେ କାଲି ଶୁକ୍ରବାର ସେ ଆସିକି ଯଦି କାଲି ଝଡ଼େଇବେ, କେତେବେଳେ ଝଡ଼େଇବେ ତା ତ କିଛି ଠିକ୍ ଠିକଣା ନାହିଁ, ସେ ବି ବେଶିଆ ଲୋକ, ତାଙ୍କର ପନିପରିବା ଦୋକାନ ଅଛି, ଆଉ ଏମିତି ରାତି ସମୟରେ ଗଲେ ସେ ଆସିକି ପ୍ରାୟ ଝାଡ଼ି ଦେଇଯାଆନ୍ତି। ଆଉ ଆକୁ ହଳଦିଆ କାର ଗୁଡ଼ା ଝଡ଼େଇବି, ସେଠି ଝଡ଼େଇବି ହଳଦିଆ କାର ଔଷଧ ସେଠି ନେଇକି ଯିବି, ଝଡ଼େଇଲେ ତାପରେ ଫ୍ରେଣ୍ଡ ଇଏ ଯାହା ଫଳାଫଳି ଅଛି ସେ ଠିକ୍ଠାକ୍ ହେବ, ନହେଲେ ମୁଁ ଜାଣିବାରେ ମେଡ଼ିସିନ୍ ଖିଆ ହେଉଛି ନର୍ମାଲ୍। ଝାଡ଼ା ଫାଡ଼ା ହେଲେ ମୋର ବି ଝାଡ଼ା ହେଲେ ମୁଁ 10 ଗୁଡ଼ା ଝାଡ଼ା ବଟିକା ଆଉ ଚୁଡ଼ା ଟିକେ ଖାଇଦେଲେ ଠିକ୍ଠାକ୍ ହେଇଯାଏ, କିନ୍ତୁ ଇଏ ଠିକ୍ ହେଉନାହିଁ, ଠିକ୍ ହେଉନାହିଁ, ଯଦି ସବୁ ଠିକ୍ଠାକ୍ ଲାଗୁଛି କିନ୍ତୁ ମୋ ପେଟ ଆଉ ମୁଣ୍ଡ ମୋତେ ପୁରା କମଜୋରିଆ ଭଳିଆ ଲାଗୁଛି। ତ ରିଜନ୍ଟା ଏଇ ଗୋଟାକ ହିଁ ଆକ୍ଚୁଆଲି ହେଉଛି। ଦେଖିବା ମୁଁ କାଲି ପୁରା ଚେଷ୍ଟା କରିକି ଦିନସାରା ଆପଣଙ୍କୁ ନିହାତି ଦେଖେଇବି, ମୁଁ କ'ଣ କ'ଣ କରିବି ଆପଣ ତ ନିହାତି ଦେଖିବେ ହେଲା। ତ ଏଇଭଳିଆ ସିଚୁଏସନ୍ ହେଉଛି ଆକ୍ଚୁଆଲି, ଆଜି ଦିନସାରା ବି ସେ ତାର ଖାଉଛି ପିଉଛି ସବୁ କରୁଛି, ହେଲେ ମାନେ ମନ ଶୁଖେଇଲା ଭଳିଆ ବସିକି ରହୁଛି, ଫ୍ରି ହେଉନାହିଁ, ଏମିତି ମୁଁ ପଚାରୁଛି କ'ଣ ହେଉଛି, ଲାଷ୍ଟ ମୁଁ ଭାବିଲି ଆଣିକି ଝଡ଼େଇ ଦେବି, ସିଏ ବି କହିଲା ହଁ। ସୋ ଫ୍ରେଣ୍ଡ ବର୍ତ୍ତମାନ କବିତା ଆଉ ବୁବୁଙ୍କର ରାତିରେ ଟିକେ ପାଣି ପଖାଳ ଭାତ ଟିକେ ଖିଆ ହେଲା, ପୁରା ସାଦା ସାଦା ଖାଇବା, ଏଇ ମା' ପୁଅ ଖାଇସାରିଲେ ମୁଁ ଆଉ ଟିକେ ପରେ ଆଉ ଦିନ ଦରକାର ଟିକେ ଥିଲା, ଆଜି ଏବେ ତୋରାଣିଟା ପେଟିକି ପିଇଦେ ହେଲା। ମା' ପୁଅ ଶୋଇଲାଣି, ଆଉ କ'ଣ କରିବା, ଏଠି ଏକେଲା ବସିକି ବର୍ଷା ଦେଖିଛି, ଆଉ ଖାଇ ପିଇକି ତାକୁ ଦୁର୍ବଳ ଲାଗୁଛି, କବିତାକୁ ଶୋଇକି ଟିକେ ରହୁଛି, ଦିନରେ ଟିକେ ଭଲ ଲାଗୁଥିଲା, ତା'ପରେ ସନ୍ଧ୍ୟା ସମୟରେ ଟିକେ ଗଲା ଟଏଲେଟ୍ ଗଲା, ପୁଣି ସେଠୁ ଆସିଲା ଭିତରେ ପୁଣି ତା'ର ଦୁର୍ବଳ ଭଳିଆ ତାକୁ ମେହସୁସ ହେଲା, ସେ ପୁଣି ଏକା ଶୋଇଛି। ଆଉ ମୁଁ ଏକେଲା ମା' ପୁଅ ଶୋଇଥାନ୍ତି, ଏଠି ବର୍ଷା ବସିକି ଦେଖୁଛି, ବର୍ଷା ତା'ର ହେଉଛି ହେଲା, ବର୍ଷା ହେଉଛି, ଏଇଟା ଆମର ଛାତ ପାଣି ଗଳୁଛି ହେଲା, ଏପଟେ ବି ଗୋଟେ ଛାତ ପାଣି ଗଳୁଛି, ଆଉ ବର୍ଷା ଟିକେ ଏଇଆ ହେଇଛି ଆଉ କ'ଣ, ହେଲା ଭଲ ତ ଲାଗୁଛି, ବର୍ଷା ତ ହେଉଛି ଆଉ କ'ଣ କରିବା। ଏଠି କୁନୁର ପୁଚୁର, ଏଠି ବୁବୁ, ସେଠି କବିତା, ଆଉ ବାକି ମୁଁ ଏକେଲା ବର୍ତ୍ତମାନ, ଏପଟ ସେପଟ ହେଉଛି ଆଉ କ'ଣ କରିବା, ବର୍ଷା ବି ହେଉଛି କ'ଣ କରିବା, ଘରଟା ଶୁଖାନିଆ ଲାଗୁଛି, କବିତା ସେଠି ତା'ର ଶୋଇଛି, ବୁବୁ ତା'ର ଏଠି ଶୋଇଛି, ଟାଇମ 9:30 ପାଖାପାଖିରେ ବର୍ଷା ବି ହେଉଛି, ଆଉ କ'ଣ କରିବା, ପୁଅର ତା'ର ଖାଇପିଇ ଶୋଇଲେ ମୁଁ ଯାଉ, ଆଉ ଟିକେ ଭୋକ ମୋତେ ଏତେ ନାହିଁ, ପୁଅର ବୁବୁର
खाली देखिए आगे जंडिसटा ढड़े देने सब ट्राए कर कहीं जाणी विपद को डाक बर्षा जदि राति सारा जदि आज है तेल 100% मोर जो चपल थुआई आर को पा पल आस यू बहुत दिन है सब बंधाबंदी करके रखी ना पा आसे भितर पशि जाए है बहुत एगुरा सब सब कौन हुए ये सब कोरोना बेले सब कर पिंडा फिंडा सब ये पा पूरा आम दुआर मुंडे लगिक रुहे कोरोना बेले जो सब आम कामधंदा बंद हो रहा कोरोना बेले बरणा फरणा कली जहाँकि चलपत हवा टे भल लगे ना सब देख ये सब बाउश पतर बंधाबंदी कर सेफ्टिक रही है घर भितर को छिटा बेस आसे ना है पा भी सी बसिक बर्षा आराम मागिपे कविता ये भी छिड़ा हो पार सियाड़ को है ना ये हम भी ना देखा जाऊ कौद ठाकुर कृपा है सब हम सब देखिए बर्षाटा कर बाहर थे बर्षा ठीक टाइम होगा से सब खोला खोली करके गोटा दुटा सीट पकईदे होता आ सीट कौन से खोल लगेगा पा बाहर आँस कर हो बर्षा तो हूँ कर भाई चारिगोटी मेघ कर विकल रहा।